ଦେଖନ୍ତୁ, ଆପଣ ଯଦି ଦେଖିବେ ପେଟ୍ରୋଲ ଡିଜେଲରେ ଯେତେବେଳେ ଭ୍ୟାଟ୍ର କଥା ଆସିଲା, ସେତେବେଳେ କଂଗ୍ରେସ ଦଳ ଏହାକୁ ସମର୍ଥନ କରିଥିଲା। କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀମାନେ ଏ ବିଷୟକୁ ସମର୍ଥନ କରିଥିଲେ ଯେ ଆମେ ଭ୍ୟାଟ୍ ରଖିବୁ। ଆଜି ଯେତେବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର କଥା ଆସୁଛି, ସେତେବେଳେ ଯଦି ଓଡ଼ିଶାର କଥା ଆମେ ଚିନ୍ତା କରିବା, ପାଖାପାଖି 36 ଟଙ୍କା ଓଡ଼ିଶା ସରକାରଙ୍କ ପାଖରେ ଭ୍ୟାଟ୍ ଏବଂ ସେଣ୍ଟ୍ରାଲ ଟ୍ୟାକ୍ସରୁ ଭାଗ ବାବଦ ଓଡ଼ିଶା ସରକାରଙ୍କ ପାଖରେ 36 ଟଙ୍କା ରହୁଛି। କଂଗ୍ରେସ ଦଳ ଭଲ କରିଥାନ୍ତା ଯଦି ସେ ଦାବି କରିଥାନ୍ତା ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାର ଯେଉଁ ଭ୍ୟାଟ୍ ନେଉଛନ୍ତି ତାକୁ ଯଦି କମେଇଥାନ୍ତେ, ତାହେଲେ ସିଧାସଳଖ ଲୋକ ତା'ର ଲାଭ ପାଇପାରିଥାନ୍ତେ। ବାକି ରହିଲା ଯେ ସେସ୍ କଥା, ସେ ସେଇଥିପାଇଁ ନିଆଯାଉଛି। କଂଗ୍ରେସ କରିଥିବା 1,31,000 କୋଟି ଟଙ୍କାର ବଣ୍ଡ ଯେଉଁ ଋଣ କରିଥିଲା, ତାକୁ 2017 ପର୍ଯ୍ୟନ୍ତ ସୁଧମୂଳ ସହିତ ଆମକୁ ସୁଝିବାକୁ ପଡ଼ିବ। ତେଣୁ ଯାହା ସେମାନେ ଋଣ କରିଯାଇଛନ୍ତି ତା ସୁଧ ଆମେ ଆଜି ସୁଝୁଛୁ, ଏବଂ ଯେଉଁ ପଇସା ଭାରତ ସରକାର ଆଜି ନେଉଛନ୍ତି ସେ ପଇସାକୁ ବ୍ୟାପକ ମାତ୍ରାରେ ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ ଲଗାଉଛନ୍ତି। ଆଜି ସମସ୍ତଙ୍କୁ ମାଗଣାରେ ଅନ୍ନ ଦିଆଯାଉଛି, 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତି ମାସରେ ଚାଉଳ ଦିଆଯାଉଛି ଖାଇବା ପାଇଁ। ପ୍ରଧାନମନ୍ତ୍ରୀ ଆବାସର ଆଲୋକେସନ୍ ବଢ଼ିଛି, ପ୍ରତ୍ୟେକ ଗରିବର ରାସ୍ତାର କାମ ବଢ଼ିଛି, ସବୁଠି ଆଜି ଗରିବର କାମ ବଢ଼ିଛି, ଯେଉଁଟା କଂଗ୍ରେସ ସମୟରେ ତାଙ୍କର ବ୍ୟକ୍ତିଗତ ପକେଟ୍ ଭରି କରୁଥିଲେ। ଆଜି ଭାରତୀୟ ଜନତା ପାର୍ଟି ସରକାର ଗରିବର ପକେଟ୍ ଭର୍ତ୍ତି କରିଛି, ଗରିବ ପାଖରେ ଖାଦ୍ୟ ପହଞ୍ଚାଉଛି, ବାସଗୃହ ପହଞ୍ଚାଉଛି, ଟଏଲେଟ୍ ପହଞ୍ଚାଉଛି, ବିଜୁଳି ପହଞ୍ଚାଉଛି, ସବୁ କଥା ପହଞ୍ଚାଉଛି। ତେଣୁ ବୁଡ଼ି ଯାଉଥିବା କଂଗ୍ରେସର ସୂତା ଖିଆକୁ ଆଶ୍ରା ଭଳିଆ ଏହାକୁ ସେମାନେ ଗୋଟେ ମୁଦା କରୁଛନ୍ତି ନିଜେ ବଞ୍ଚିବା ପାଇଁ, କିନ୍ତୁ ତାଙ୍କ ପାଖରେ ତାଙ୍କର ଉତ୍ତର ନାହିଁ, ତାଙ୍କ ଋଣ ଆମେ ଏବେ ସୁଝୁଛୁ। ତେଣୁ ଯଦି ସେମାନେ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇ ପାରିଥାନ୍ତେ, ରାଜ୍ୟ ସରକାର ନେଉଥିବା 23 ଟଙ୍କା ଭ୍ୟାଟ୍, କେନ୍ଦ୍ରରୁ ମିଳୁଥିବା 12 ଟଙ୍କା, ଯେଉଁ ମିଶେଇବେ ଆପଣ 36 ଟଙ୍କା ପାଖାପାଖି ରାଜ୍ୟ ସରକାରଙ୍କ ପାଖରେ ରହୁଛି, ଯଦି ସେ ସିଧାସଳଖ ରାଜ୍ୟ ସରକାରକୁ ଡିମାଣ୍ଡ କରିଥାନ୍ତେ, ରାଜ୍ୟ ସରକାର ଭ୍ୟାଟ୍ରୁ ନିଶ୍ଚିତ ଭାବରେ କିଛି ପଇସା କାଟିପାରନ୍ତେ। ତେଣୁ ତାଙ୍କର ଉଦ୍ଦେଶ୍ୟ ପେଟ୍ରୋଲ ଦର କମୁ ନୁହଁ, ନିଜ ଦଳକୁ ବଞ୍ଚେଇକି ରଖିବା ତାଙ୍କର ଉଦ୍ଦେଶ୍ୟ।